ଦେଖନ୍ତୁ, ପୃଥିବୀ ସାରାରେ ସେକେଣ୍ଡ ଇଣ୍ଡିଆ ଥିଲା ଯେଉଁଠି ମ୍ୟାକ୍ସିମମ୍ କୋଭିଡ୍ ଲୋକ ସଫର କଲେ। ପପୁଲେସନ୍ ୱାଇଜ୍ ୱାର୍ଲଡରେ ବି ଏଇଟା ସେକେଣ୍ଡ ରହିଲା ଯେଉଁଠି କୋଭିଡ୍ ଇନଫେକ୍ସନ୍ ମ୍ୟାକ୍ସିମମ୍ ହୋଇଥିଲା। ତେଣୁକରି ତାହାକୁ ଆଖିରେ ରଖି ଯେଉଁ ଆମର ଆଜି ସୁଦ୍ଧା ତିନିଟା ମିଶାଇ ପରମିସନ୍ ହେଲା, ଯେଉଁ ମିଳିଛି ତିନିଟା ପରମିସନ୍, ଏକ୍ଚୁଆଲି ଆମ ପାଇଁ ବହୁତ ଶୁଭ ଖବର। ନୂଆ ଇୟର୍ଟା ଭ୍ୟାକ୍ସିନ୍ ଇୟର୍, ଏକ ତ ନୂଆ ବର୍ଷରେ ଆମର ଦେଖନ୍ତୁ ରୋଗ ବି ବହୁତ କମିଗଲା, ଭ୍ୟାକ୍ସିନ୍ ବି ଆସିଗଲା। ନେଚୁରାଲି ଉଭୟ କ୍ଷେତ୍ରରେ ଆମେ ଗୋଟେ ବହୁତ ଖୁସିରେ ବର୍ତ୍ତମାନ ଖବରରେ ଅଛୁ। ଦେଖନ୍ତୁ, ଭ୍ୟାକ୍ସିନ୍ର ନିୟମ ହେଲା ଆପଣ ସବୁ ଭ୍ୟାକ୍ସିନ୍ 74% ଫାର୍ଷ୍ଟ ଡୋଜ୍ରେ, ସେକେଣ୍ଡ ଡୋଜ୍ 94% କାମ କରିବ। ତେଣୁ ଭ୍ୟାକ୍ସିନ୍ ହେଲା ଯେଉଁ ଛୁଆମାନଙ୍କୁ ବି ଭ୍ୟାକ୍ସିନ୍ ଆମେ ଦେଉଛୁ, ଦେଖନ୍ତୁ 100% କାମ କରେ। ତେଣୁ ଭ୍ୟାକ୍ସିନ୍ ବହୁତ ଏନାଲାଇସିସ୍ ହେଇକି ଷ୍ଟେଜ୍ ୱାଇଜ୍ ଆସେ, ସେଇଥିପାଇଁ ଏତେ ସମୟ ଲାଗେ ଗୋଟେ ଭ୍ୟାକ୍ସିନ୍ ତିଆରି କରିବାକୁ। ତେଣୁ ସବୁ ସାଟିସ୍ଫାଏଡ଼୍ ହେଲା ପରେ ଭାରତ ସରକାର ପରମିସନ୍ ଦେଇଛନ୍ତି, ଆଉ ଏଇଟା 95-100% ଏଫିକେସି ନିଶ୍ଚୟ ହେବ। ଶୁଣ, ସବୁ ଭ୍ୟାକ୍ସିନ୍ର ଟିକେ ନା ଟିକେ ପାର୍ଶ୍ୱ ଥାଏ, ରିଏକ୍ସନ୍ ଥାଏ, ଯେମିତି ଟିକେ ଜ୍ୱର ହେଇଯାଏ, କାହାକୁ ସେ ଜାଗାରେ ଟିକେ ବଥା ହେଇଯାଏ, ଏଇଟା ନୋମିନାଲ୍ ଥାଏ। କିନ୍ତୁ ଯେହେତୁ ଏଇ ଭ୍ୟାକ୍ସିନ୍ଟା ନୂଆ ଆସିଛି, ତେଣୁ ସରକାର ଅଲରେଡ଼ି ଗୋଟେ ମକ୍ ଡ୍ରିଲ୍ କରିସାରିଛନ୍ତି, ଡ୍ରାଏ ରନ୍ ଯାହା କୁହାଯାଏ। ପ୍ଲସ୍ ଯେଉଁଠି ଭ୍ୟାକ୍ସିନ୍ ଦିଆହେବ ତିନିଟା ରୁମ୍ ରହିବ, ଏକ ଥିଲା ଇଣ୍ଟରନେଟ୍ କନେକ୍ସନ୍ ରହିବ, ଇଲେକ୍ଟ୍ରିସିଟି ରହିବ, ଡକ୍ଟର ଆଭେଲେବୁଲ୍ ରହିବେ। ଯଦି ବି ରିଏକ୍ସନ୍ ହେଲା 15 ମିନିଟ୍ ଭିତରେ, ନର୍ମାଲ 15 ମିନିଟ୍ ଭିତରେ ହୁଏ, ତାହେଲେ ଅଧଘଣ୍ଟା ରୋଗୀକୁ ରଖାହେବ କି ଯେଉଁ ଲୋକ ନେବ ଟୀକା ତାପରେ ଅଧଘଣ୍ଟା ପରେ ଛଡ଼ା ହେବ, ଏଇଟା ପୁରା କ୍ରାଇଟେରିଆ କରାହେଇଛି। ଦେଖନ୍ତୁ, ଟୀକା ନେବା ଗୋଟେ ଅପ୍ସନାଲ୍ ଫ୍ୟାକ୍ଟର ଆଜ୍ଞା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କୌଣସି କମ୍ପଲସରି କରିନାହିଁ। ଯେଉଁମାନଙ୍କୁ ହେଲ୍ଥ ୱାର୍କର୍, ଫ୍ରଣ୍ଟଲାଇନର୍, ଏବଭ୍ 50 ଇୟର୍ସ ପାଇଁ ଟୀକା ଆସିଛି, କିନ୍ତୁ ଜେନେରାଲ୍ ପବ୍ଲିକ୍କୁ ଯେତେବେଳେ ଆଭେଲେବୁଲ୍ ହେବ ସେଟା ତାଙ୍କର ଉପରେ ଅପ୍ସନାଲ୍ ରହିଲା, ସେମାନେ ଇଚ୍ଛା କଲେ ନେଇପାରିବେ କିନ୍ତୁ ନେବା ଉଚିତ। ତାହେଲେ କୋଭିଡ୍ରୁ ଆପଣ ସେଫ୍ ଡିଷ୍ଟାନ୍ସ ରହିବେ, କାହିଁକି ଭାଇରସ୍ଟା ତ କେବେ ଯିବ ନାହିଁ, ତେଣୁ ଲାଇଫ୍ ସାରା ଆମ ସହିତ ରହିବ, ତ ନେବା ଉଚିତ, ସମସ୍ତେ ନେଇପାରିବେ ଟୀକା।